ଖଣ୍ଡଗିରିକୁ ଆସି ଆସ୍ଥାନ ଜମେଇଲେଣି ସାଧୁ ସନ୍ତ। ମାଘ ମେଳାକୁ ଚଳଚଞ୍ଚଳ ହେଲାଣି ଖଣ୍ଡଗିରି ପାହାଡ଼। ଆଉ ମାତ୍ର ପାଞ୍ଚ ଦିନ ପରେ ହେବାକୁ ଯାଉଛି ଚଳିତ ବର୍ଷର ମାଘ ମେଳା। ପବିତ୍ର ମାଘ ସପ୍ତମୀରେ ଚନ୍ଦ୍ରଭାଗାରେ ବୁଡ଼ ପକାଇବା ପରେ ସାଧୁ ସନ୍ତଙ୍କ ଆଗମନ ଆହୁରି ବଢ଼ିବା ସମ୍ଭାବନା ରହିଛି। ପ୍ରତିବର୍ଷ ଅନେକ ସାଧୁ ସନ୍ଥ ଖଣ୍ଡଗିରି ଆସୁଥିବା ବେଳେ ପ୍ରଶାସନ ପକ୍ଷରୁ କୌଣସି ସହାୟତା ଯୋଗାଇ ଦିଆଯାଉନଥିବା ଅଭିଯୋଗ କରିଛନ୍ତି ସାଧୁ ସନ୍ଥ। ଲାଇଟ୍, ପାଣି, ଶୌଚ ପାଇଁ କୌଣସି ବ୍ୟବସ୍ଥା ଯୋଗାଇ ଦିଆଯାଉନଥିବାରୁ କ୍ଷୋଭ ପ୍ରକାଶ କରିବା ସହ ମେଳାକୁ ସରକାରୀ ମାନ୍ୟତା ଦେବା ପାଇଁ ସେମାନେ ଦାବି କରିଛନ୍ତି। ଦେଖନ୍ତୁ, ଆଉ ପାଞ୍ଚ ଦିନ ରହିଲା କୁମ୍ଭମେଳା ହେବାର, ଉପରେ ଯେଉଁ ସାଧୁସନ୍ଥମାନେ ନିଜର ଧ୍ୱନି ସ୍ଥାପନ କରିବା ପାଇଁ ଯାହା ଆବଶ୍ୟକତା ହେଇଛି ନା ନାହିଁ ତାହା ଦେଖିବା ପାଇଁ ଆମେମାନେ ବାବାମାନେ ଆସିଛୁ। ଆମର ତ ଦେବସ୍ଥାନରେ ଧ୍ୱନି ଜାଗରଣ କରିବୁ। ଏଇ ଯେଉଁ ନଅ ଦିନ ହେବ ଆମର ଚାଲିବ, ସେଇଟା ସମସ୍ତଙ୍କର ସାହାଯ୍ୟ ସହଯୋଗ ନିହାତି ଆବଶ୍ୟକତା। ଭାରତ ବର୍ଷର ନାଗା ସନ୍ନ୍ୟାସୀମାନେ, ତାଙ୍କମାନଙ୍କୁ କେମିତି ଆମେ ସେବା ଦେଇପାରିବା ଆମର ଓଡ଼ିଶାବାସୀଙ୍କର, ଏଇଟା ଗୋଟେ ଗୌରବ କଥା। ସର୍ବଭାରତୀୟ ସାଧୁସନ୍ଥମାନଙ୍କ ତରଫରୁ ଏଠାରେ ନାମଯଜ୍ଞ, ପ୍ରବଚନ, ଯୁଗ, ଜଗନ୍ନାଥ ଅଷ୍ଟପ୍ରହରୀ, ଅଖଣ୍ଡ ପ୍ରସାଦ ସେବା, ଅଖଣ୍ଡ ଧ୍ୱନି, ତତ୍ସହିତ ବିଭିନ୍ନ ଗୁମ୍ଫାରେ ସାଧୁସନ୍ଥମାନେ ନିଜ ନିଜର ସାଧନା ସିଦ୍ଧି ପାଇଁ ତପସ୍ୟା ଆରମ୍ଭ କରିବେ। ଏତି ଅବସରରେ ଭାରତର ଚାରିଧାମରୁ ସାଧୁସନ୍ଥମାନେ ଆସିବା ପାଇଁ ଆଗୁଆ ସୂଚନା ଦେଇଛନ୍ତି। ଏଥରକ ଖଣ୍ଡଗିରି ମେଳା ବିଶ୍ୱ ଇତିହାସରେ ରେକର୍ଡ଼ କରିବ। ଏଥର ଅତ୍ୟଧିକ ସାଧୁସନ୍ଥ ଓଡ଼ିଶା ବାହାରୁ ଆସୁଛନ୍ତି। ଏ ବଡ଼ ଗର୍ବ ଆଉ ଗୌରବର କଥା ଯେ ଏତେ ସାଧୁସନ୍ଥରେ ଏକାଠି ହେବେ। ଦ୍ୱିତୀୟ କଥା, ଏଥର ରହିବ ମୁଖ୍ୟ ଆକର୍ଷଣ କଳସ ଯାତ୍ରା, ଯେଉଁଥିରେ ହଜାର ହଜାର ସଂଖ୍ୟାରେ ମହିଳା ଓ ପୁରୁଷମାନେ ଭାଗ ନେବେ। କଳସ ଯାତ୍ରା ହେବ, ବିଶ୍ୱ ଦେଖିବ ଯେ ଓଡ଼ିଶାର ସଂସ୍କୃତି ଆଉ ଏ ସାଧୁସନ୍ଥମାନଙ୍କର ସମ୍ମିଳନୀ ହେବ, ଏଇଟା ବିଶ୍ୱରେ ବିରଳ। ଏଠି ଖଣ୍ଡଗିରି ଯେଉଁ ଆଗରୁ କିମ୍ବଦନ୍ତୀ ଅଛି, ଏଠି ବହୁ ସାଧୁସନ୍ଥ ଏବେ ବି ଗୁପ୍ତ ରହିକି ତାଙ୍କର ସାଧନା କରୁଛନ୍ତି। ଅନ୍ୟପଟେ ଆସନ୍ତା 18ରୁ ଦୁଲୁକିବ ଖଣ୍ଡଗିରି ଅପେରା ମଞ୍ଚ, ଚମକିବ ଆଲୁଅ ସାଙ୍ଗକୁ ଦମଦାର ଶଳା ପରେ କମ୍ପିବ ଯାତ୍ରା ପେଣ୍ଡାଲ। ହିରୋ ହିରୋଇନ୍ଙ୍କ ରୋମାଣ୍ଟିକ ଯୋଡ଼ି ହେଉ କି ଖଳନାୟକ ଛାତି ଥରା ସଂଳାପ, ଯାତ୍ରା କଳାକାରଙ୍କ ଜୀବନ୍ତ ଅଭିନୟ ଦେଖିବା ପାଇଁ ଦର୍ଶକଙ୍କ ଭିତରେ ରହିଛି ନାହିଁ ନଥିବା ଉତ୍କଣ୍ଠା, ଯାହାକୁ ନେଇ ଏବେଠୁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ଯାତ୍ରା ପରିବେଷଣ ପାଇଁ ଚଳିତ ବର୍ଷ 6ଟି ଯାତ୍ରା କମିଟିକୁ ଅନୁମତି ମିଳିଥିବା ବେଳେ କୋଣାର୍କ ଗଡ଼ନାଟ୍ୟ, ବିଶ୍ୱ ଦରବାର, ତୁଳସୀ, ସାଇ ସମ୍ରାଟ, କୋଣାର୍କ ସୂର୍ଯ୍ୟ ମନ୍ଦିର, କଳିଙ୍ଗ, ଶିବାନୀ, ରଙ୍ଗମହଲ, ସ୍ୱର୍ଣ୍ଣମହଲ, ସ୍ୱପ୍ନମହଲ ଅପେରା ଦଳ ଯାତ୍ରା ମଇଦାନକୁ ଓହ୍ଲାଇବେ। ମାଘ ସପ୍ତମୀ ଖଣ୍ଡଗିରି ମେଳାର ହେଉଛି ମୁଖ୍ୟ ପୁରୋଧା ହେଉଛି ଯାତ୍ରା। ଯାତ୍ରାର ଗୋଟେ ଲଢ଼େଇ ଯେଉଁ କମ୍ପିଟିସନ୍ ହୁଏ, ଏଠି ପ୍ରାୟ 6ଟାରୁ 7ଟା ପେଣ୍ଡାଲ ହୁଏ। ଏ ବର୍ଷ ମଧ୍ୟ ସେଇ 6-7ଟି ପେଣ୍ଡାଲ ହେଉଛି, 6ଟା ପେଣ୍ଡାଲ କନଫର୍ମ, ଆଉ ଗୋଟେ ପେଣ୍ଡାଲ ବି ହେବାର ସମ୍ଭାବନା ଅଛି, ସେଥିପାଇଁ ଆମେ କହୁଛୁ 6-7ଟି ପେଣ୍ଡାଲ। ତା ଭିତରୁ ଗୋଟିଏ ପେଣ୍ଡାଲ ଯେଉଁ ହେଉଛି ମୋ ପେଣ୍ଡାଲଟି ହେଉଛି ସନାତନ ସେବା ସମିତି। ଯେଉଁ 4ଟି ପେଣ୍ଡାଲ ରହିଲା ସେ 4ଟି ପେଣ୍ଡାଲରେ ଗୋଟେ ହେଉଛି ସେପଟେ ପ୍ରତି ପେଣ୍ଡାଲରେ 2-2ଟା ପାର୍ଟି ମଧ୍ୟ ମଞ୍ଚସ୍ଥ କରିବେ। ଆଉ ଖଣ୍ଡଗିରି ମେଳାରେ ଯେଉଁ ପାର୍ଟିମାନେ ମଞ୍ଚସ୍ଥ କରନ୍ତି, ଏଠୁ କିଛି ଲୋକ, କିଛି କଳାକାର, ମାନେ କିଛି ମାଲିକ, ଯାତ୍ରା ମାଲିକ ମଧ୍ୟ ମଞ୍ଚସ୍ଥ କରିକି ଗଲା ପରେ ତା'ର ବର୍ଷ ସାରାର ତାଙ୍କର ଅଲଗା ଯେଉଁଠି ମଞ୍ଚସ୍ଥ କରିବେ ଖଣ୍ଡଗିରିରୁ ଯାଇକି ସେମାନେ ମଞ୍ଚସ୍ଥ କରନ୍ତି। ଚଳିତ ବର୍ଷ ବେଶ ଧୁମ୍ଧାମ୍‌ରେ ଜମିବ ମାଘ ମେଳା, ଚଳିବ ଅଖଣ୍ଡ ଧ୍ୱନି, ଘଣ୍ଟ ଘଣ୍ଟା ବେଦ ମନ୍ତ୍ରରେ ପୁଣି ଥରେ ପ୍ରକମ୍ପିତ ହେବ ଖଣ୍ଡଗିରି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ମଲ୍ଲିକଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।